ଭୁବନେଶ୍ୱର ପଟିଆ ପାଖରେ ଥିବା ଶିଖରଚଣ୍ଡୀ ମନ୍ଦିର କାଲି ମୁଁ ଯାଇଥିଲି। ଅଳ୍ପ ଟିକେ ଟିକେ ବର୍ଷା ହୋଇଯାଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ବହୁତ ଦିନ ପରେ ମୁଁ ଏହି ଶିଖରଚଣ୍ଡୀ ମନ୍ଦିର ବୁଲିବା ପାଇଁ ଆସିଥିଲି। ପାହାଡ଼ ଓ ବହୁତ ଗଛ ଭିତରେ ଏହି ମନ୍ଦିର କେବଳ ଭୁବନେଶ୍ୱରବାସୀଙ୍କ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଦର୍ଶନୀୟ ସ୍ଥାନ ଓ ପିକନିକ୍ ସ୍ପଟ୍ ମଧ୍ୟ। କିନ୍ତୁ ଇଏ କ'ଣ, ଏଠି ଏତେ ସବୁ ଅଇଁଠା ପ୍ଲେଟ୍ ପଡ଼ିଛି? ଭାବୁଛି ରିସେଣ୍ଟଲି କିଛି ଗୋଟେ ଭୋଜି ହୋଇଥିଲା ଏବଂ ତାଙ୍କର ସବୁ ଅଇଁଠା ପ୍ଲେଟ୍ ଏଠି ପକାଇ ଦେଇ ପଳେଇଛନ୍ତି। ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଆମର କ'ଣ ଏତିକି କର୍ତ୍ତବ୍ୟ ନୁହେଁ କି ଖାଇସାରିବା ପରେ ଅଇଁଠା ପ୍ଲେଟ୍କୁ ଠିକ୍ ଡଷ୍ଟବିନ୍ରେ ଆମେ ପକାଇବା? ଏଣେ ତେଣେ ଫୋପାଡ଼ି ପରିବେଶ ନଷ୍ଟ କରିବା କ'ଣ ଉଚିତ କି ଆମର? ଯେଉଁମାନେ ପ୍ରଥମ ଥର ଶିଖରଚଣ୍ଡୀ ପାହାଡ଼ ଆସିବେ, ସେମାନେ କ'ଣ ଇମ୍ପ୍ରେସନ୍ ନେଇକି ଯିବେ? ଶିଖରଚଣ୍ଡୀ କମିଟି ଯଦି ସେତିକି ଷ୍ଟ୍ରିକ୍ଟ ହୋଇ ଏଠାରେ ଆୟୋଜନ ହେଉଥିବା ଭୋଜି ଭାତ ଓ ପିକନିକ୍ କରୁଥିବା ଲୋକମାନଙ୍କୁ କହିବେ ଯେ ତାଙ୍କର ଅଇଁଠା ପ୍ଲେଟ୍କୁ ଠିକ୍ ଡଷ୍ଟବିନ୍ରେ ପକାଇ ପରେ ତାକୁ ଠିକ୍ ଜାଗାରେ ଡିସ୍ପୋଜ୍ କରିବା ପାଇଁ। ମନ୍ଦିରର ଚାରିପଟେ ପଡ଼ି ରହିଛି ଏଇଭଳିଆ ଅଇଁଠା ପ୍ଲେଟ୍ ଓ ପ୍ଲାଷ୍ଟିକ୍ କପ୍ ପ୍ଲେଟ୍ ସବୁ। ଦୟାକରି ମୋର ବିନମ୍ର ଅନୁରୋଧ ଆପଣମାନଙ୍କୁ, ଯେଉଁମାନେ ଏଠାରେ ଭୋଜିଭାତ କରୁଛନ୍ତି, ଆପଣଙ୍କ ଭୋଜିଭାତ ସରିବା ପରେ ଠିକ୍ ଜାଗାରେ ଆପଣଙ୍କର ଅଳିଆ ଆବର୍ଜନାକୁ ନେଇକି ପକାନ୍ତୁ। ଶିଖରଚଣ୍ଡୀ ପାହାଡ଼କୁ ବୁଲି ଆସୁଥିବା ଓ ଭୋଜିଭାତ କରିବା ପାଇଁ ଆସୁଥିବା ଲୋକମାନଙ୍କର ମଧ୍ୟ ଦାୟିତ୍ୱ ଏ ପାହାଡ଼କୁ ସଫା ଓ ସୁନ୍ଦର ରଖିବାର।